लंच आसी एबे खोलिबी हां देखिबा भितर कौन बाहरुची लंच पाई कौन आसी दिया तुम धर आसी पट फुल आसी देखो कति बड़ हांडी केजी एटा ओजन एटा गरम अच्छी जो पराठा खोलो ना एटा कोन मेरा सब तरकारी आनु सुन राइस माने सालन हेतियो सालन देखा ए खोलिया कौन सब अच्छे भितर आमर बिरियानी खोला हो देखा केमी टेस्ट अच्छी तार यस टे मिक्स कर दिया सेटा लगी था आम बाहर कर दे सेमती मिक्स कर दिया आसिले सारा सारा ए व्यस्त थिला तो फ्रेंड सहित कथा होता सेटा कौन सालन सेटा रायता थी बोधे आ मो स्पून आमर एबे खोल ओपन हो जाइए सब जगह एतिक सब जिनस तादर बाहर पैकेज भितर केमी लगुच बेबी बढ़िया लगुच तो सेटा कौन खोल आउ गोटे अच्छी हाँ खाई दे काकुड़ी चिकेन 65 भल अच्छे खाइबा एबे यही हांडी टाक भी करदे सफा करदे गछ फच लगे बड़े अच्छे चिकेन भी रांधि पारिया चॉकलेट खाऊ ना चॉकलेट पर खाइबो झियो भल लगुच से चिकेन 65 टा भल लगुच ना ओके झिया तू कौन खाइलु ताकू देखिए देल खाई खाई देख माँ टेस्ट कर नो चॉकलेट ए से रखती धर हाँ भल लगुच बेबी राग लगुच कि माँ ये राग अच्छी
ତୁ ବଡ଼ ପିଲା ହେଲୁଣି ଟିକେ ତ ରାଗ ଖାଇବୁ ନା ମା। ଖାଇବାଟା ବି ଟେଷ୍ଟି ଅଛି, ଭଲ ଲାଗୁଛି। ଲୁଣ ଟିକେ ଅଧିକା, ଲୁଣ ଅଧିକ ବିରିୟାନୀ ଅଧିକା ହେଇଛି। ଓହୋ ରୁଟି ନିଅ। ଭଲ ଲାଗିଲା, ସବୁ ଭଲ ଲାଗିଲା। ବିରିୟାନୀଟା ବି ଖାଇଛି। ଲୁଣିଆ ଲାଗିଲା। ବିରିୟାନୀ ଲୁଣିଆ ଅଧିକା ହେଇଛି। ଲୁଣ ଅଧିକା ହେଇଯାଇଥିଲା ଟିକେ। ଆଚ୍ଛା, କିନ୍ତୁ ଭଲ ତ ଲାଗୁଥିଲା, ଦେଖା ବି ହେଉଛି ଭଲ। ଓକେ ବେବି, ତୋତେ ଚିକେନ୍ 65 କେମିତି ଲାଗିଲା ବେବି କି? ରାଗ ଲାଗିଲା। ସାରା ଯାଇକି ତା ପାପାଙ୍କୁ କହିଦେଲା ଯେ ମୋତେ ହିକା ଲାଗୁଛି ଆଉ କୋଲ୍ଡ ଡ୍ରିଙ୍କସ୍ ପିଇବି। ସେ କୋଲ୍ଡ ଡ୍ରିଙ୍କସ୍ ପିଇବ ବୋଲି ତାକୁ ହିକା ଲାଗୁଛି। ନାଇଁ ବେବି, ହଁ କୋଲ୍ଡ ଡ୍ରିଙ୍କସ୍ ପିଇବ ବୋଲି ତାକୁ ହିକା ଲାଗୁଛି। ଆଜି ମୋ ପ୍ରିନ୍ସେସ୍ ଟିକେ ସଜ ହେଇଛି, କହିଲା ମାମା ମୋତେ ଟିକେ ସଜ କରିଦିଅ, ନାଇଁ କି? ସେ ସଜ ହେଲା ମାନେ ସେ ସଜ ହେଇସାରିଛି। ତାର ଆଜି ମନ ଖୁସି ଅଛି, ସେ ଆଜି ଟିକେ ସଜ ହେବାକୁ ଇଚ୍ଛା ଥିଲା, ନାଇଁ କି ବେବି? ହେଲେ ମାମା ତାକୁ ଟିକେ ଲଗେଇ ଦେଇଛି। ସେ ଅନିଲ ମାମା ଆଡ଼େ ଟିକେ, ଏଇଟା କ'ଣ ଲଗେଇଛ? ଫୁଲ ହେଇଛି ତାର ମୁଣ୍ଡରେ ଆଜି। ସେ ଆଜି ତାକୁ ଆଜି ଲଗା ହେଇଛି। ଦେଖନ୍ତୁ ତାକୁ ମୁଁ ଟିକେ ସଜେଇ ଦେଇଛି ଆଜି କେମିତି। ଏଇଟା କେତେ ବଢ଼ିଆ ହେଇଛି, ଟିକେ ବଡ଼ ହେଇଯାଇଛି, ନାଇଁ କି? ଆସ ଶୋଇବା, ଚାଲ ଚାଲ ଏବେ। ଶୁଣ ବେବି, ବେବି ଏବେ ଶୋଇପଡ଼ିବ। ଉଠିଲେ ପୁଣି କାଲି ଏକ୍ଜାମ୍ ଅଛି ନା? କାଲି କେଉଁ ଏକ୍ଜାମ୍? ଆଜି ସିନା ହଲିଡେ। ସାଙ୍ଗମାନେ ଆମର ଆଜିର ଲଞ୍ଚ ସରିଯାଇଛି। ଖାଇବାଟା ବି ବହୁତ ବଢ଼ିଆ ଥିଲା। ଆଉ ଆମର ବିରିୟାନୀଟା ଟିକେ ଲୁଣିଆ ଲାଗୁଥିଲା, ବଟ୍ ଭଲ ଥିଲା, ଟେଷ୍ଟି ଥିଲା। ଦେବା ବି ଯାହା ହଉ ଆଜି ଭଲ କରିଛନ୍ତି। ସିଏ ପୁରା ପ୍ୟାକେଜ୍ଟା ନେଇ ଆସିଛନ୍ତି। ସେଥିରେ ବି ମୋତେ ଷ୍ଟାର୍ଟର ବି ମିଳିଗଲା। ବହୁତ ବଢ଼ିଆ ଥିଲା ଖାଇବା। ଓକେ, ଏବେ ଯିବା। ସାରାକୁ ଶୁଆଇବାର ଅଛି। ସେ ଉଠିଲେ ପୁଣି ପଢ଼ାପଢ଼ି କରିବ। କାଲି ତାର ଏକ୍ଜାମ୍ ଅଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଏକ ନୂଆ ଭିଡ଼ିଓରେ। ମୋର ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ବାଏ।